Pika pee, Pikachu, Pika Pika Pikachu, Pika Pika Pikachu, Pika Pika Pikachu, Pika Pika Pikachu. Palmas arriba, palmas arriba. Squirtle, Pikachu, Palmas arriba, palmas arriba. Squirtle, Pika. ଶୀତ ଦିନରେ କିଏ ସେଠି ଖରାପ ହେଉଛି? ଶୀତ ଦିନରେ କିଏ ସେଠି ଖରାପ ହେଉଛି? ଶୀତ ଲାଗୁଛି? ଶୀତ ଶୀତ ଲାଗୁଛି? ଏଠି କିଏ ଲୁଚିକି ଅଛି? ଯିବା। ଏଟାକୁ ଏମିତି କ'ଣ ପାଇଁ ପକେଇଛୁ? ଶୁଖିଲେ ସିନା ଘୋଡ଼ି ହବୁ। ଶୁଖିଲୁ ନା ଆଉ ଟିକେ ଟିକେ ଓଦା ଅଛି। ଟିକେ ଟିକେ ଓଦା ଅଛି। ଅନାନି ଚୁଚୁ ଖରା ଗାଡ଼ିରେ ଆଣି ପଳେଇ ଚାଲ। ସେମିତି ଯିବନି ମୁଁ ନ ଗଲା ଯାଏଁ। ଆସ ଆଚ୍ଛା ଚୁଚୁ ଆସେ ଯିବା। ଆସୁନ ଆସେ। ଚୁଚୁ ଚୁଚୁ ଆମ ଚୁଚୁ କି ଆମ ଚୁଚୁ କି ଚୁଚୁ କି କ'ଣ ହେଇଛି? ବୁଲିବାକୁ କିଏ ଯିବ? ବୁଲିବାକୁ କିଏ ଯିବ? ପଛରେ ଯିବା। ଆଚ୍ଛା ଆଚ୍ଛା ପଛରେ ଯିବା। ଦିନ ହଉ ଯିବା। ଦିନ ହଉ ଯିବା। ଏଠିକି ଅଛ। ହ୍ୟାଣ୍ଡଶେକ୍ ଖାଲି ତ କାମୁଡ଼ିଲୁ ଆଉ। ହ୍ୟାଣ୍ଡଶେକ୍ କିଏ କିଲୋ? ଆସେ ଆସେ ତ ଖାଲି ଜାଣିଛୁ ଆଉ। ଆସେ ତ ଖାଲି ଜାଣିଛୁ ଆଉ।